ସୁନ୍ଦରଗଡ଼ ଜିଲ୍ଲାର କୁଳିପୋଷ ପଞ୍ଚାୟତର ଦଶମା ମୁଣ୍ଡା, ଯିଏକି ତାହାର 10 ବର୍ଷର ଶିଶୁକୁ ଧରି ଏକାକୀ ହଇରାଣରେ ଦିନ କାଟୁଛି। ସ୍ୱାମୀ ତାକୁ ଛାଡ଼ି ଦେଇ କିପରି ହଇରାଣ କରୁଛି ଆସନ୍ତୁ ଦେଖିବା। ତମକେ କେତେ ଦିନ ହେଲାଣି ତମର ବର ଏନ୍ତା ପିଟାମରା କରିକି ଘରୁ ଖେଦି ଦେଇଛନ୍? ସେଠି ଥିନୁ ବେଳେ। ଆଚ୍ଛା, ଏଟା କାହାର ଘର? ଏଟା କେନ୍ତା ରହୁଛ? ଏଠି ଏକଲା କେନ୍ତା ରହୁଛ? ଏଠି ମାଇ ଛୁଆ ଅଛନ୍, ଡରଲେ ହି ଆଉ ଘରୁ ନାଇଁ ବାହାରୁ। ଆଚ୍ଛା, ମା ବୁଆର ଘରେ ଆସିକରି ଅଛୁ। ଏତେ ଜଙ୍ଗଲ ଭିତରେ ରହୁଛ, କିଛି ଡର ଲାଗେ ନାହିଁ? ଆଉ କେନ୍ ଟିକେ ଯିମୁ, କାହାର ଘରକେ ଯିମୁ ଆଉ ଘର ଛାଡ଼ିକରି। ଆଚ୍ଛା, ତମର ଭାଇମାନେ ଯେନ୍ ଅଛନ୍, ଭାଇମାନେ କାଁ କୁହନ୍ ତମକେ? ଭାଇମାନେ ଯେ ହେଠି ଗଲେ ଆହୁରି ସେ ପିଆ ପିଇ କରିକରି ଝାବଲା ଝାଟି କରମେ ବୋଲିକରି ଆମେ ସେଠିକି ନାଇଁ ଯିବା। ଆଚ୍ଛା, ଆଗରେ ଯେତେବେଳେ ତୁମେ ଜାଣିଥିଲ ତାର ସ୍ତ୍ରୀ ଅଛି, ଯେତେବେଳେ ଗଲ, ତୁମର ଘରର ଲୋକ ତୁମକେ କାଁ କହିଲେ? ସେତେବେଳେ କିଛି ନାଇଁ କହି ଘରର ଲୋକ। କେତେ କ୍ଲାସ ପଢ଼ୁଛ? 2। ତୁମର ମାର ନା? 10ମା। ଆଉ ତୁମର ବାପାର ନା? ମୁରଲୀ। ତୁମର ବାପା କେଉଁଠି ରୁହନ୍? ହାତିକଣା। ତୁମକୁ ପଚାରୁଛନ୍? ନାଇଁ। ତୁମକେ କଥାବାର୍ତ୍ତା ହୁଅନ୍ ତୁମର ସାଙ୍ଗେ? ନାଇଁ। ତମେ କେବେ କଥା ହେଇଛ ତାଙ୍କ ସାଙ୍ଗେ? ନାଇଁ। ଦେଖିଛ ତାଙ୍କୁ? ଇଆଡ଼େ ଯେ ଛୁଆଟାକେ ଟେଡ଼ି ଦେମା, ଢାଡ଼ିକେ ବିଷ ଟିକେ ଦେଇକରି ମାରିଦେମା। କିଏ କହୁଥିଲା ଏଟା? ଏଟା ବଡ଼ ମାଇଜି କହିଲା। ସାଙ୍ଗେ ସାଙ୍ଗେ କହିଲି ବୋଲେ ତୋକେ କହିଲି କି ତାକେ କହିଲି ବୋଇଲା। ହେଲେ ତାକେ ଯଦି ବିଷ ଦେଇକରି ମାରିବୁ ହେଲେ ତୁଇ କାର ହେଇକରି ରହିବୁ ବୋଇଲି। ତାକେ କହିଲି ବୋଇଲା, ରେଙ୍ଗି ରେଙ୍ଗିକରି କହିଲା କହିଲା। ସରକାରଙ୍କର ଯେଉଁ ଅଧିନିୟମ ମହିଳା ସଂରକ୍ଷଣ ଆଇନ 2005 ଲାଗି ହେଉ, ସେହି ନିୟମ ଅନୁସାରେ ଦଶମା ମୁଣ୍ଡାକୁ ନ୍ୟାୟ ମିଳୁ ଏବଂ ତାଙ୍କର ସ୍ୱାମୀକୁ ଦଣ୍ଡ ମିଳୁ, ମା ଛୁଆଙ୍କୁ ସରକାରୀ ସହାୟତା ମିଳୁ ଏବଂ ଆପଣମାନଙ୍କୁ ଅନୁରୋଧ କରେ ଆପଣମାନେ ସୁରକ୍ଷା ଅଧିକାରୀଙ୍କୁ 9437210712କୁ ଫୋନ କରି କହନ୍ତୁ ଏବଂ ଏ ନାରୀକୁ ଅତିଶୀଘ୍ର ନ୍ୟାୟ ଦେବାରେ ସାହାଯ୍ୟ ହୁଅନ୍ତୁ। ମୁଁ ବିଦେଶିନୀ, ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା, ଇଣ୍ଡିଆ ଅନହଟ ପାଇଁ।